ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିପାରୁନି ଟାଟା କମ୍ପାନୀ। ଯାହାଫଳରେ ବ୍ଲାଷ୍ଟିଂକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଟାଟା ସାରୁଆବିଲି ଖଣି ଆଗରେ ଶତାଧିକ ମହିଳାଙ୍କ ଧାରଣା। ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ କ୍ରୋମାଇଟ୍ ଖଣି ଅଞ୍ଚଳରେ ଆନ୍ଦୋଳନ କରାଯିବ ନେଇ ଚେତାବନୀ। ବ୍ଲାଷ୍ଟିଂକୁ ନେଇ ଯାଜପୁର ଜିଲ୍ଲା କମର୍ଦ୍ଦା ସାରୁଆବିଲି ମୁଣ୍ଡାସାହି ଗ୍ରାମରେ ଉତ୍ତେଜନା। କମର୍ଦ୍ଦା ସାରୁଆବିଲି ଟାଟା କ୍ରୋମାଇଟ୍ ଖଣି ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଉପତ୍ୟକାରେ ଥିବା ଟାଟା କମ୍ପାନୀ ଦ୍ୱାରା ପରିଚାଳିତ ସାରୁଆବିଲି କ୍ରୋମାଇଟ୍ ଖଣି ଏବଂ କମର୍ଦ୍ଦା କ୍ରୋମାଇଟ୍ ଖଣିରେ ବେଆଇନ ଭାବେ ବ୍ଲାଷ୍ଟିଂ ହେଉଥିବାରୁ ଲୋକଙ୍କର ଘର ଭାଙ୍ଗି ଯାଉଥିବା ବେଳେ ଅଧିକାଂଶ ସମୟରେ ଗୃହପାଳିତ ପଶୁମାନଙ୍କର ମଧ୍ୟ ମୃତ୍ୟୁ ଘଟୁଥିବାର ଅଭିଯୋଗ ହେଉଛି। ଖଣି ଅଞ୍ଚଳରୁ ମାତ୍ର କେଇ ମିଟର ଦୂରରେ ଥିବା ଗାଁ ଏବଂ ସ୍କୁଲ ଘରର ଛାତ ଏବେ ଏବଂ କାନ୍ଥ ଭାଙ୍ଗି ଯାଇଥିବା ମଧ୍ୟ ଅଭିଯୋଗ ହେଉଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀ। ଜୀବନ ପ୍ରତି ବିପଦ ଥିବାରୁ ପିଲାମାନଙ୍କୁ ଭୟରେ ଆଉ ସ୍କୁଲକୁ ଛାଡୁନାହାନ୍ତି ଅଭିଭାବକ। ପୂର୍ବରୁ ଏ ନେଇ ବାରମ୍ବାର ଯାଜପୁର ଜିଲ୍ଲାପାଳ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏହି ଦିଗରେ କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇନଥିବା ଦେଖିବାକୁ ମିଳୁଛି। ଆଜି ଖଣି ଭିତରକୁ ବ୍ଲାଷ୍ଟିଂ ଗାଡ଼ି ପ୍ରବେଶ କରୁଥିବା ଦେଖି ମୁଣ୍ଡା ସାହିର ଶତାଧିକ ମହିଳା ଏବଂ ପୁରୁଷ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ବ୍ଲାଷ୍ଟିଂ କରିବାକୁ ଯାଇଥିବା ଏକ୍ସପ୍ଲୋସିଭ ଭ୍ୟାନକୁ ତୁରନ୍ତ ଖଣି ବାହାରକୁ ବାହାର କରିବା ପାଇଁ ଦାବି କରିଥିଲେ। ଆଗାମୀ ଦିନରେ ଯଦି ଟାଟା କମ୍ପାନୀ ତରଫରୁ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଅସୁରକ୍ଷିତ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରା ନଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ଖଣିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଗ୍ରାମବାସୀଙ୍କ ତରଫରୁ କଡା ଚେତାବନୀ ଦିଆଯାଇଛି। ପରେ ଘଟଣାସ୍ଥଳରେ କାଳିଆପାଣି ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଧାରଣାସ୍ଥଳକୁ ଯାଇ ଧାରଣାସ୍ଥଳରେ ବସିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଆପଣ ପରିଚୟଟା ଦିଅନ୍ତୁ ଆଉ କ'ଣ ସମସ୍ୟା ରହିଛି କୁହନ୍ତୁ କ୍ୟାମେରାମ୍ୟାନ୍। ସାର୍, ମୁଁ କୋମରଦା ମୁଣ୍ଡା ସାହିରୁ କହୁଛି, କନକଲତା ବାନାରା। ଏଠି ଯେଉଁ ଆମର ବହୁତ ପାଖ ମାଇନ୍ସ ରହୁଛି ଆଉ ତ ବାରମ୍ବାର ଆମେ କହିଲା ସତ୍ତ୍ୱେ ବ୍ଲାଷ୍ଟିଂ କରିବାରେ ଲାଗିଛନ୍ତି, ଜମା ମାନୁନାହାନ୍ତି। ଆମେ କହିଲା ପରେ ବି ସେମାନେ ଆସୁଛନ୍ତି, କଥା ଦେଇକି ଯାଉଛନ୍ତି, ପୁଣି ଯାଇକି ବ୍ଲାଷ୍ଟିଂ କରିଦେଉଛନ୍ତି ଆଉ ଟାଟା କମ୍ପାନୀ। ଆଉ ସେମିତି କିଛି ଆମ କଥା ସେମାନେ ରଖୁନାହାନ୍ତି। ସେ ମିଛ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଆମେ ଏଇଆ କରିବୁ, ସେଇଆ କରିବୁ, କିନ୍ତୁ ସେମାନେ କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମ ସାମ୍ନାକୁ ଆସିଲେ ଗୋଟେ କଥା କହୁଛନ୍ତି, ପରେ ଗୋଟେ କଥା କହୁଛନ୍ତି। ଆଉ ଏଇଆ ହେଉଛି, ଯଦି ବ୍ଲାଷ୍ଟିଂ ବାରମ୍ବାର ଏମିତି ବି ହୁଏ ଆଉ ନ ଶୁଣିଲେ, ଆଗାମୀ ଦିନରେ ଆମେ ସବୁ ମାଇନ୍ସ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହିଁ ହେବୁ। କାହିଁକିନା ଆମ ଘର ଦ୍ୱାର ସବୁ ଭାଙ୍ଗିକି ଫାଟିଗଲାଣି। ଆଜବେଷ୍ଟ ପଥର ଆସିକି ଘର ଉପରେ ପଡ଼ିକି ଭାଙ୍ଗି ଯାଉଛି। ଘର ଗୁରା ସବୁ ଧସକି ଗଲାଣି। ମାଟି କାନ୍ଥ ଗୁରା, ଆମର ତ ସବୁ ମାଟି କାନ୍ଥ ଗୁରା, ପୁଣି ଇଟା, ଏଇ ଯେଉଁ ବାଲି ସିମେଣ୍ଟ ଘର ବି ଅଛି, ସବୁ ସେଇଗୁରା ଫାଟିକି ସବୁ ଭାଙ୍ଗି ଗଲାଣି। ଆଉ ସେଇ ବିଷୟରେ ସବୁବେଳେ ଆମେ କହି ଆସିଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ହଁ ହଁ ମାରି ଦେଉଛନ୍ତି, କିନ୍ତୁ ପରେ ଦେଖିଲା ବେଳକୁ ସେମାନେ ବ୍ଲାଷ୍ଟିଂ କରୁଛନ୍ତି। ଆଜି ବି ବ୍ଲାଷ୍ଟିଂ କରିବେ ବୋଲି ବାହାରିଛନ୍ତି। ଏଇ ଆମ ମାଇନ୍ସ ଯେଉଁ ଆମର ପାଚେରୀରୁ ଆମ ଘର ଭାବିବେ 10 ମିଟର ବି ବୋଧେ ହେବ ନାହିଁ। ସେଇ ଭିତରେ ମଧ୍ୟ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ମଧ୍ୟ ମେସିନ୍ ମେସିନ୍ ଯିବା ଆସିବା କରୁଛନ୍ତି। ଆମର ଛୁଆ ପିଲା ଯିବା ଆସିବା କରୁଛନ୍ତି ସ୍କୁଲକୁ। ସେଇ ଇଏରେ ଯେପରି ଭାବରେ ବ୍ଲାଷ୍ଟିଂ ବଦଳରେ ପଥର ପଥର ଛିଟିକି ଆସିକି ପଡ଼ୁଛି, ଆମକୁ ମାନେ ମନରୁ ଭୟଭୀତ ଲାଗୁଛି ଯେ ଆମ ଛୁଆ ପିଲା କେମିତି ଆସିକି ସ୍କୁଲକୁ ଆସିବେ। ଏବଂ ସେଇ ଇଏ ମଧ୍ୟରେ ବହୁତ ବ୍ୟୁରୋ ରିପୋର୍ଟ, ସୁକିନ୍ଦା ଏକ୍ସପ୍ରେସ ଲାଇଭ୍।